ବାସ୍ତବିକ ସରକାରରେ ଯେଉଁ ପ୍ରକାର ଅସାଧୁ ମେଣ୍ଟ ହେଇଛି ଏ ଠିକାଦାର ମାନଙ୍କର ଯନ୍ତ୍ରୀମାନଙ୍କ ସହିତ ତା'ର କାରଣ ହେଉଛି ପ୍ରଶାସନିକ କିଛି ମୁଷ୍ଟିମେୟ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ଵାରା ଦେଶର ରାଜ୍ୟର ଶାସନ ଚାଲୁଛି ମୁଁ ଏଠି କହିବା ପାଇଁ ଚାହୁଁଛି ଅପୂର୍ବ ବାବୁ ଯେ ଏ ଘଟଣା ପ୍ରଥମ କରି ଘଟିନି ଏ ଘଟଣା ନିରନ୍ତର ଭାବରେ ଓଡ଼ିଶାରେ ଚାଲୁଛି ଏ ଘଟଣାର ନଜିର ଯଦି ଦେଖିବେ ଆପଣ ଯାଜପୁର କେଉଁଝର ସବୁ ଜିଲ୍ଲାରେ ଯେଉଁଠି ଯେଉଁଠି ବିଜୁ ସେତୁ ହୋଇଛି ପ୍ରାୟ ଅର୍ଦ୍ଧାଧିକ ସେତୁ ଏହିଭଳି ଭାବରେ ନିମ୍ନମାନର କାନ କାମ ହୋଇଛି କେଉଁଠି ଭୁଶୁଡ଼ିଛି ଲୋକ ମରିଛନ୍ତି କେଉଁଠି ଭୁଶୁଡ଼ିଛି ସେତୁ ଲୋକ ମୃତାହତ ହୋଇଛନ୍ତି ଏସବୁ ଘଟଣା ବହୁତ ଲଗାତାର ଭାବରେ ଆପଣମାନଙ୍କ ଚ୍ୟାନେଲ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯଦି ମୁଁ କହିବି ତାହେଲେ ଆହୁରି ସ୍ପଷ୍ଟ ହେବ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ଘଟଣା ଘଟିଲା ଏଠି ଫ୍ଲାଏଓଭର ଭୁଷୁଡ଼ିଲା ଲୋକେ ମଲେ ତା'ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ବିଜେପି ଆନ୍ଦୋଳନ କଲା ଏବଂ ସେଇ ଯେଉଁ ଠିକାଦାରଙ୍କୁ ବ୍ଲାକ୍ଲିଷ୍ଟ କଲା ଏସବୁ କଥା ପରେ ମଧ୍ୟ ସରକାର ପୁଣି ସେଇ ଠିକାଦାରକୁ ଗଳା ବାଟ ଦେଇକିରି ସୁଯୋଗ ତିଆରି କଲେ ତାଙ୍କରି ହାତରେ ପୁଣି କାମ କରିବାର ପୁଣି ସୁଯୋଗ ଦେଲେ ପୁଣି ସେ କାମ ନିମ୍ନମାନର ହେବନି ତ ଆଉ କ'ଣ ହେବ ସେଇଭଳି ଭାବରେ ସାରା ଓଡ଼ିଶାରେ ଯେତେ ନିର୍ମାଣ କାମ ଚାଲିଛି ସବୁ ନିର୍ମାଣରେ ସବୁ ନିର୍ମାଣ କାମରେ ସବୁ ବିକାଶ କାମରେ ଯେଉଁ ନିର୍ମାଣ ଚାଲିଛି ଏ ବିକାଶର ଦ୍ୱାଇ ଦେଇକିରି ନିର୍ମାଣ କାମ ତକ ନିମ୍ନ ମାନର ହେଉଛି ଏବଂ ଏ ଯେଉଁ ଅସାଧୁ ମେଣ୍ଟ ଗଢି ଉଠିଛି ଇଏ ପୁରା ଭିତରେ ଠିକାଦାର କନିଷ୍ଠ ଯନ୍ତ୍ରୀ ଆଉ ସହକାରୀ ଯନ୍ତ୍ରୀଙ୍କ ମଧ୍ୟରେ ଏ ଅନମିତ ମେଣ୍ଟ ଗଢି ଉଠିଛି ନା ଏଥିରେ ଆଉ କାହାର ହାତ ରହୁଛି ନାଇଁ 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 ଇଏ ପୁରା ଇଏ ପୁରା ମାତ୍ରାରେ ଉପରୁ ରାଜନେତାମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଭୁବନେଶ୍ୱରରେ ବସିଛନ୍ତି ଆଇଭରି ରୁମ୍ରେ ସେମାନେ ହେଉଛନ୍ତି ଅସାଧୁ ମେଣ୍ଟର ମୂଳ ଜଡ଼ ଯେଉଁମାନଙ୍କର ଇଙ୍ଗିତରେ ଇସାରାରେ ନିର୍ଦ୍ଦେଶରେ ତଳେ ଏଇ ପ୍ରକାର କାମ ଚାଲୁଛି ଆଉ ତାର ଶିକାର ହେଉଛନ୍ତି ଏ କନିଷ୍ଠ ଯନ୍ତ୍ରୀ ଅଧିକ୍ଷଣ ଯନ୍ତ୍ରୀ ବା ଯେଉଁ ଯେଉଁମାନେ ଅଛନ୍ତି ଅଫିସରମାନେ ସେ ଅଳ୍ପ କିଛି ଭାଗ ପଡ଼ୁଛି ତାଙ୍କର ସିନା କିନ୍ତୁ ମଲା ବେଳକୁ ସେ ଆଗରେ ଯାଉଛନ୍ତି ତାଙ୍କ ମୁଣ୍ଡ କାଟ ହେଉଛି କିନ୍ତୁ ଏଥିରେ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଜେପି କଣ ଷ୍ଟାଣ୍ଡ ନେଉଛି ଦିଲ୍ଲୀ ମହାନ୍ତି ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଉ ନା ଆପଣଙ୍କୁ ଡର ଲାଗୁଛି ଯେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଆପଣ ଏତଲା ଦେଇପାରିବେ ନାହିଁ ନାଇଁ ନାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ନୈତିକ ଦାୟିତ୍ୱ ନେଇଛି ଏବଂ ବିରୋଧୀ ଦଳର ଭୂମିକା ଯାହା କରିବା କଥା ସେ କଥାକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜରାସ୍ତାରେ ଲଢ଼େଇ ମଧ୍ୟ କରୁଛି ଇଏ ମଧ୍ୟ ଜାରି ରହିବ ଲୋକଙ୍କ ସ୍ୱାର୍ଥ ପାଇଁ ବିଜେପି ଲଢ଼ୁଛି ଓ ଲଢ଼ିବ ବି ଏ କଥା ଭୁବନେଶ୍ୱରରେ ଯେତେବେଳେ ବନ୍ଦ ଭୁଚୁଡ଼ିଲା ଯୋଉ ଫ୍ଲାଇଓଭର ଭୁଚୁଡ଼ିଲା ସେ ସମୟରେ ଆମେ ଏଠି ଲମ୍ବା ସମୟ ରିଲି ଅନଶନ କରିଥିଲୁ ପ୍ରଶାସନିକ ଅଧିକାରୀ ମାନଙ୍କର ଦୃଷ୍ଟି ଆକର୍ଷଣୀୟ କରିବା ପାଇଁ ଘେରାଉ କରିଥିଲୁ ଯାହା ଯାହା କରାଯାଇ ପାରିବ ଗଣତନ୍ତ୍ରରେ ସବୁ କଥା ମଧ୍ୟ କରିଥିଲୁ ଠିକ ସେଭଳି ସାରା ଓଡ଼ିଶାରେ ବିଜେପି ସେଇମ ଦେଉଛନ୍ତି କିନ୍ତୁ ତାହେଲେ ଭଲ ମଇଲମକାରୀ ନୁହନ୍ତି ଦିଲ୍ଲୀପ ପ୍ରଧାନ ଆପଣ କହୁଛନ୍ତି ଆପଣ ସବୁ ପ୍ରକାର ମଇଲମ ବ୍ୟବସ୍ଥା କରିଛନ୍ତି ସବୁପ୍ରକାର ମେଡ଼ିସିନ ଦେଉଛନ୍ତି କିନ୍ତୁ ରୋଗ ତ ଭଲ ହେଉନି ନା ଭୁବନେଶ୍ୱରରୁ ଖବର ଆସୁଛି ସମ୍ବଲପୁରରୁ ଖବର ଆସିଲା ସବୁଠି ନିର୍ମାଣାଧୀନ ବ୍ରିଜ୍ ଭୁଷୁଡ଼ୁଛି ଲୋକଙ୍କର ମୃତ୍ୟୁ ହେଉଛି କିନ୍ତୁ ଆପଣ କହୁଛନ୍ତି ମେଡ଼ିସିନ ଦେଉଛନ୍ତି କିନ୍ତୁ ତାହା କୌଣସି ଫଳପ୍ରଦ ହେଉନାହିଁ ନାଇଁ ନାଇଁ ଯେଉଁ କଥା ବିରୋଧୀ ଦଳ କରିବା କଥା ବିରୋଧୀ ଦଳ ହିସାବରେ ଯାହା ଆମେ କରିବା କଥା ଆମେ କରୁଛୁ ଆହୁରି ଆଗକୁ ମଧ୍ୟ ଆହୁରି ଶାଣିତ କରିବୁ କିନ୍ତୁ ମୁଁ ଯୋଉ କଥା କହୁଛି ଅପୂର୍ବ ବାବୁ ଏ କଥା ସରକାରରେ ଥିବା ନେତା ମନ୍ତ୍ରୀ ଏବଂ ତାଙ୍କର ଚେଲା ଚପଟି ଯୋଉମାନେ ଅଛନ୍ତି ସମସ୍ତେ ଏ ପ୍ରଶାସନିକ ବ୍ୟବସ୍ଥାକୁ ସାଙ୍ଗରେ ଧରିକିରି ପୁରା ମାତ୍ରାରେ ଏ ଠିକାଦାରୀ କାମରେ ଠିକାଦାରୀ ବ୍ୟବସ୍ଥାରେ ବା ଯୋଉ ବିକାଶ ନାଁରେ ଯୋଉ কাম চরে সবুড় এইভাবে ভাব নিম্নমান হোচি ব্রিজটি ব্রিজ গুড়ি ভুষুড়ি পড়ুচি কোঠা বাড়ি অন্য অন্য প্রকার যদি আপনার দেখবে কোঠা বাড়ি সান অবস্থায় আছে নিম্নমান কাম হোক তো আমি এ কথা কু লোকোচন করে আনুচু গতকাল প্রথমে টুইট করে অপূর্ব বাবু এই ঘটনা নবরঙ্গপুর উমরকোট রে ঘটনা নতু যে ভুছুড়া এ কথা কে প্রথমে টুইট করে এই যে এই ঘটনাটি নূ নু ইয়ে এক সিরিজ ବିଜୁ ସେତୁ ନାରେ ଯେତୋଟି ଘଟଣା ଅଘଟଣ ଘଟିଲାଣି ତାକୁ ଯଦି ଆପଣ ହିସାବ କିତାବ କରିବେ ତାହେଲେ ହଜାର ହଜାର କୋଟି ଟଙ୍କାରେ ଯେଉଁ ମୁନାଫା ମାନଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି ମୁନାଫାଖୋର ମାନଙ୍କର ଏ ଅସାଧୁ ମେଣ୍ଟରେ ସରକାର ଦାୟୀ ଏ ପୂତ ବିଭାଗ ସବୁ ବିଭାଗ ପୂତ ବିଭାଗ ପଞ୍ଚାୟତରାଜ ବିଭାଗ ଏ ସବୁ ବିଭାଗ ମିଳିତ ଭାବରେ ଏ ଅସାଧୁ ମେଣ୍ଟ କରିଛନ୍ତି ଏବଂ ଅତ୍ୟନ୍ତ ଲାଭକର ମନୋବୃତ୍ତି ରଖିକିରି ସରକାର ଚାଲୁଛନ୍ତି ଏବଂ ପଇସା ଉପାର୍ଜନ ଉପାର୍ଜନ କରିବା ପାଇଁ କିଛି ଯନ୍ତ୍ରୀମାନଙ୍କୁ ଠିକାଦାର ମାନଙ୍କୁ ଏକାଠି କରିକିରି ଏ ଯୋଜନା ଚାଲୁଛି ପୁରା ଯୋଜନାବଦ୍ଧ ଭାବରେ ସରକାର କରୁଛନ୍ତି ରାଜ୍ୟ ସରକାରଙ୍କର ସମ୍ପୃକ୍ତି ସିଧାସଳଖ ଭାବରେ ଅଛି ଏଥିରେ